ଭଉଣୀ ଟିକେ ପରିଚୟ ପ୍ରଦାନ କଲ। ସାର୍ ନମସ୍କାର, ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ରାଉତ, ମୋ ସ୍ୱାମୀ ହେଉଛି ପ୍ରମୋଦ କୁମାର ରାଉତ, ମୋ ଶ୍ୱଶୁର ନାଁ ହେଉଛି ଗିରିଧାରୀ ରାଉତ, ମୋ ଘର ହେଉଛି ବନ୍ଧପଡ଼ା କଂସାର ସାଂସପୁର କେନ୍ଦ୍ରାପଡ଼ା ମୋ ଘର। କ'ଣ ଘଟଣା ଘଟିଲା, କାହିଁକି ଆପଣ ଥାନାକୁ ଆସୁଛନ୍ତି? ସାର୍ ମୋତେ ବାର ବାର ମୋତେ ସବୁବେଳେ ପାଇଁ ଟର୍ଚର୍ କରନ୍ତି, ମୋତେ ମୋ ସ୍ୱାମୀକି ବି ଛାତ ଉପରୁ ପେଲି ଦେଇଛନ୍ତି, ସିଏ ବି ସ୍ପାଇନାଲ ପ୍ରୋବ୍ଲେମରେ ରହିଛନ୍ତି। କିଏ ଟର୍ଚର୍ କରୁଛନ୍ତି ଆପଣ? ମୋ ଶାଶୁ ମୋ ଶ୍ୱଶୁର ସାର୍ ମୋତେ ବି ମାରିଛନ୍ତି, ମୋତେ ମାଡ଼ ମାରିଛନ୍ତି ଦେଖନ୍ତୁ ସାର୍, ଫଟେଇ ଫାଟେଇ ଦେଇଛନ୍ତି, ମୋ ହାତ ଫାତ ବି ଫଟେଇ ଫଟେଇ ଦେଇଛନ୍ତି ଦେଖନ୍ତୁ, ଏମିତି ସବୁ ଚୁଡ଼ି ଫୁଡ଼ି ଚୁଟେଇ ଚୁଟେଇ ମୋତେ ସବୁ ମାରିଛନ୍ତି। ଆଉ ସବୁବେଳେ ସାର୍ ମୋତେ ଆଗରୁ ବି ମାରିଥିଲେ, ମୁଁ ବି ଥାନାରେ ଏଫଆଇଆର୍ ଦେଇଥିଲି, ସିଏ ବି ସାର୍ ମୋ କଥା ବି ଯାଇ ଭୁଲ କହିଲି ମାଗି ସାର୍ ସେ କେସ୍କୁ ଦବେଇ ଦେଲେ। ଆଜି ଆପଣ ଥାନାରେ ଅଭିଯୋଗ କରିଛନ୍ତି? ଅଭିଯୋଗ କରିଛି। କୋଉ ଥାନାରେ ଅଭିଯୋଗ କରିଛନ୍ତି? ସଦର ଥାନାରେ ଅଭିଯୋଗ। ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲା? ପୋଲିସ କହିଛନ୍ତି ଆମେ ବୁଝିବୁ ସାର୍, ଆଗରୁ ବି ମୁଁ ଏଫଆଇଆର୍ ଦେଇଛି, ମୋତେ କହୁଛନ୍ତି ହଁ ବୁଝିବୁ, ମୋ କଥା ଜମା କିଛି ବୁଝୁନାହାନ୍ତି। ଆପଣ ଏବେ କ'ଣ ଚାହୁଁଛନ୍ତି? ମୁଁ ସାର୍ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଅନ୍ତୁ। ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ସାର୍ ମୁଁ ସୁଇସାଇଡ଼ କରିବି, ମୁଁ ଏମିତି ମରିବା ଅପେକ୍ଷା ସେମିତି ମରିବି। ମୋର ଛୋଟ ଛୋଟ ଛୁଆ ଦୁଇଟା। କେଉଁମାନେ ଆପଣଙ୍କୁ ବାଡ଼େଇଛନ୍ତି? ମୋ ଶାଶୁ ବାଡ଼େଇଛି, ଶ୍ୱଶୁର ବାଡ଼େଇଛି, ମୋ ସାନ ଯାଆ ବାଡ଼େଇଛି, ଆଗରୁ ଦେଢ଼ଶୁର କ'ଣ ସାନ ଦିଅର ବି ବାଡ଼େଇଥିଲା ମୋତେ। କେଉଁଥିରେ ବାଡ଼େଇଲେ ଆପଣ? ମୋତେ ଗୋଟେ ଏତିକି ମୋଟା ଠେଙ୍ଗା ଦେହରେ ବାଡ଼େଇଛନ୍ତି। କେତେ ପାର ବାଡ଼େଇଛନ୍ତି? ମାନେ ନିହାତି 15-20 ପାର ଖଣ୍ଡେ ବାଡ଼େଇଛନ୍ତି, ଦେଖୁନାହାନ୍ତି ମୋ ଗୋଡ଼ ଫୋଡ଼ ମୋ ଜଙ୍ଘ ଫଙ୍ଗ ସବୁ ଯାକ ସାର୍ ମୋ ପୁରା ଫାଟି ଫୁଟି ଯାଇଛି। ମୁଁ ବି ମେଡ଼ିକାଲ ରିପୋର୍ଟ କରିଛି, ଦେଖନ୍ତୁ ଏଇସବୁ ହେଇଛି, ଆଉ ଇଏ ଏଗୁଡ଼ା ସବୁ ହେଇଛି, ଏଇଠି ଫଟେଇ ଫଟେଇ ଦେଇଛନ୍ତି, ଆଉ ଦେଖନ୍ତୁ, ଆଉ ଏଇ ମୋ ହାତରେ ବି ଇଏ କରିଛନ୍ତି, ସବୁ ଏମିତି ମାଡ଼ ମାରିଛନ୍ତି, ଆଉ ମୁଁ ଏଠି ବି ମାରିଛନ୍ତି, ମୋ ପରିସ୍ରା ଦ୍ୱାରା ମୁଁ ମାରିଛନ୍ତି ସାର୍, ବିନ୍ଧା ଚିଟିକା ହେଉଛି। ଆଉ ମୁଁ ସାର୍ ମୋତେ ଯଦି ନ୍ୟାୟ ନ ଦିଅନ୍ତୁ ସାର୍, ମୁଁ ସୁଇସାଇଡ଼ କରିବି, ଆଉ କିଛି ଉପାୟ ନାହିଁ, ମୋ ସ୍ୱାମୀକି ତାର ଛାତ ଉପରୁ ପେଲିକିନା ମୁଁ ଏମିତି ପଡ଼ିଛି, ଆଉ ମୁଁ କ'ଣ କରିବି? ମୋ ଛୋଟ ଛୁଆ ଦୁଇଟା ମୁଁ କେତେ ଦିନ ମାଗି ଯାଇଛି ଖାଇବି?